ମୟୂରଭଞ୍ଜ ଖବର କଥା ସତ ହେଲା, ଟିକେଟ୍ ପାଇଲେ ପ୍ରୀତିନନ୍ଦା କାନୁନଗୋ। ମୟୂରଭଞ୍ଜ ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏକମାତ୍ର ସାଧାରଣ ବର୍ଗ ପାଇଁ ସଂରକ୍ଷିତ ମୋଗଡ଼ା ନିର୍ବାଚନ ମଣ୍ଡଳୀ। ମୋଗଡ଼ା ମର୍ଯ୍ୟାଦାଜନକ ଆସନ ଭାବେ ଜିଲ୍ଲା ଓ ରାଜ୍ୟରେ ପରିଚିତ। ମୋଗଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ମୋଗଡ଼ା, ରାସଇନପୁର ଓ ଶୁଳିଆପଦା ବ୍ଲକ। 2019 ମସିହା ନିର୍ବାଚନରେ ବିଜେପିରୁ ଆସି ବିଜେଡ଼ିରୁ ଟିକେଟ୍ ପାଇ ପ୍ରଥମ ଥର ରାଜକିଶୋର ଦାସ ବିଧାୟକ ହୋଇଥିଲେ। ରାଜକିଶୋର ଦାସ ଭାଜପା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ 6704ଟି ଭୋଟରେ ପରାସ୍ତ କରି ବିଧାୟକ ହୋଇଥିଲେ। ତେବେ ବିଜେଡ଼ିର ଭୋଟ ଶତକଡ଼ା 38.23 ଥିବାବେଳେ ବିଜେପିର ଶତକଡ଼ା 34.49 ଥିଲା। ଅପରପକ୍ଷରେ 5 ବର୍ଷ କାର୍ଯ୍ୟକାଳରେ ବିଜେଡ଼ି ବିଧାୟକ ରାଜକିଶୋର ଦାସଙ୍କ ବିରୋଧରେ କେଉଁଠି ବିକ୍ଷୋଭ କି ଦୁର୍ନୀତି କରିଥିବା ଅଭିଯୋଗ ଆସିନଥିଲା। ତେବେ ଦଳ ଭିତରେ ମତଭେଦ କିଛିଟା ଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ରାଜକିଶୋର ଦାସ ମୋଗଡ଼ା ନିର୍ବାଚନ ମଣ୍ଡଳୀରେ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଥିବା ବେଳେ ତାଙ୍କ ଧର୍ମପତ୍ନୀ ତଥା ନାରୀନେତ୍ରୀ ପ୍ରୀତିନନ୍ଦା କାନୁନଗୋ ମଧ୍ୟ ଉକ୍ତ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ଲୋକପ୍ରିୟତା ଅର୍ଜନ କରିଥିବା ଜଣାଯାଇଛି। ତେବେ ଆଜି ପୂର୍ବରୁ ମୟୂରଭଞ୍ଜ ଖବରରେ ପ୍ରକାଶ ପାଇଥିଲା ପ୍ରୀତିନନ୍ଦା କାନୁନଗୋ ବିଜେଡ଼ି ଟିକେଟ୍ ପାଇବା ନେଇ, ତାହା ଆଜି ସତ ହେଲା। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଆଜି ମୋଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କ ନାମ ଘୋଷଣା କରିଛନ୍ତି। ବିଜେଡ଼ି ଗଡ଼ କୁହାଯାଉଥିବା ମୋଗଡ଼ା ନିର୍ବାଚନ ମଣ୍ଡଳୀ ବିଜେଡ଼ି ଗଡ଼ ବଞ୍ଚାଇବା ପାଇଁ କ'ଣ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। ତେବେ ଏ ନେଇ ଟିକେଟ୍ ପାଇଥିବା ପ୍ରୀତିନନ୍ଦା କାନୁନଗୋ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ମୟୂରଭଞ୍ଜ ଖବର ଦେଇଥିଲା ପ୍ରଥମ ନ୍ୟୁଜ୍ ଯେ ଆପଣ କ୍ୟାଣ୍ଡିଡେଟ୍ ହେଉଛନ୍ତି ବୋଲି। ଆଜ୍ଞା। ତ ଏ ନେଇ ଆପଣ ମୟୂରଭଞ୍ଜ ଖବରକୁ କ'ଣ ଧନ୍ୟବାଦ ଦେବେ ଏବଂ କ'ଣ ଜନସାଧାରଣ ପାଇଁ ବାର୍ତ୍ତା ଦେବେ? ନାଇଁ, ଧନ୍ୟବାଦ ତ ସର୍ବପ୍ରଥମେ ଯୋଉ ପ୍ରଣାମ ଜଣେଇବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ମୋତେ ଆସ୍ଥା ଭରସା କରି ଜଣେ ମହିଳାଙ୍କ ଉପରେ ବିଶ୍ୱାସ ରଖିକି ଟିକେଟ୍ ପ୍ରଦାନ କରିଛନ୍ତି। ଏବଂ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେ ମଧ୍ୟ ତାର ଆସ୍ଥା ଭରସା ମୋ ଉପରେ ନିଶ୍ଚିତ ଭାବରେ ରଖିଥିବା କାରଣରୁ ଆଗୁଆ ଖବରକୁ ପ୍ରଚାରିତ କରିଥିଲେ। ତେଣୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଜ୍ଞା। ରହୁଛି, ନମସ୍କାର।